ଓଡ଼ିଶାର ଆଲବମ୍ କୁଇନ୍ ଦୀପା ସାହୁ ଆଉ ନାହାନ୍ତି। ତେବେ ଆସନ୍ତୁ ଜାଣିବା ଦୀପା ସାହୁଙ୍କ ପରିବାର ଓ ସମ୍ପତ୍ତି ବିଷୟରେ। ଓଡ଼ିଶୀ ନୃତ୍ୟରୁ ନିଜ କ୍ୟାରିୟର ଆରମ୍ଭ କରିଥିବା ଦୀପା ସାହୁ 1985 ମସିହା ଅକ୍ଟୋବର 25ରେ ଢେଙ୍କାନାଳରେ ଜନ୍ମଗ୍ରହଣ କରିଥିଲେ। ପିଲାବେଳୁ ଦୀପା ସାହୁ ନୃତ୍ୟ ପ୍ରତି ସଉକ ଥିଲେ, ସେଥିପାଇଁ ସେ ଓଡ଼ିଶୀ ନୃତ୍ୟ ଶିଖୁଥିଲେ। ଥରେ ଶାନ୍ତିନିକେତନରେ ନୃତ୍ୟ ପ୍ରଦର୍ଶନୀ ପାଇଁ ଯାଇଥିବା ବେଳେ ସେ କଣ୍ଠଶିଳ୍ପୀ ଶକ୍ତି ମିଶ୍ରଙ୍କୁ ଦେଖିଥିଲେ। ଦୀପା ସାହୁ ଶକ୍ତି ମିଶ୍ରଙ୍କୁ କହିଥିଲେ ଯେ ମୋତେ ସୁଯୋଗ ମିଳେ ତେବେ ଅଭିନୟ କରିବି। ତାପରେ ଶକ୍ତି ମିଶ୍ର ତାଙ୍କୁ ବବି ଇସଲାମଙ୍କ ସହ ପରିଚୟ କରାଇଥିଲେ। ସେବେଠୁ ଦୀପା ସାହୁଙ୍କ ଅଭିନୟର ଯାତ୍ରା ଆରମ୍ଭ ହୁଏ ଓ ସେ ପାଲଟିଯାନ୍ତି ଆଲବମ୍ କୁଇନ୍। ଆଲବମ୍ କରିବା ସହ ସେ ଟିଭି ସିରିଏଲ ଓ ଅଲିଉଡରେ ମଧ୍ୟ ଅଭିନୟ କରିଛନ୍ତି। 2007ରେ ବ୍ୟବସାୟୀ ମନୀନ୍ଦ୍ର ନାଥଙ୍କ ସହ ସେ ପ୍ରେମ ବିବାହ କରିଥିଲେ। ତାଙ୍କର ଗୋଟିଏ ଝିଅ ଅଛି ଯାହାର ନାଁ ସାଇନି। ଦୀପା ସାହୁଙ୍କ ସମ୍ପତ୍ତି କହିଲେ ଗୋଟିଏ ଆଲିଶାନ କୋଠା ଅଛି ଓ ଗୋଟିଏ କାର ଅଛି। ପଇସା ପତ୍ର କଥା କହିଲେ ଦୀପା ସାହୁଙ୍କ କ୍ୟାନ୍ସର ଯୋଗ ସରିଯାଇଥିବ, ଯେଉଁଥିପାଇଁ ସେ ଓଡ଼ିଆମାନଙ୍କୁ ସାହାଯ୍ୟ ପାଇଁ ଅନୁରୋଧ କରୁଥିଲେ।